ଆଜି ମୁଁ ସକାଳୁ କଦଳୀ ଭଣ୍ଡା ଆଣିବାକୁ ଯାଇ ବଡ଼ ସାପ କାତିଟେ ପାଇଲି। ତ ଆଜି ମୁଁ ସକାଳୁ ଭାତ ବସେଇଦେଲି। ତାପରେ ଭାବିଲି, କ'ଣ ତରକାରୀ କରିବି? ମନେ ପଡ଼ିଲା କଦଳୀ ଭଣ୍ଡା ଅଛି, ଆଣିବାକୁ ଗଲି। କଦଳୀ ଭଣ୍ଡା ବିଛେଇ ସାରି ଉଠେଇଲା ବେଳକୁ ତଳେ ବଡ଼ ସାପ କାତିଟେ ପାଇଲି। ସାପ କାତି ଦେଖି ମୁଁ ଡରିଗଲି। ଏ କି ସାପ, ମୁଁ ନାଁ ବି ଜାଣିନି। ତାପରେ କଦଳୀ ଭଣ୍ଡା ଆଣି ତାକୁ ବାଛିଦେଲି। ତାପରେ ବାଟିକି ରସ ସବୁ ଚିପୁଡ଼ିକି ବାହାର କରିଦେଲି, ଯଦ୍ୱାରା କି ଆଉ ପିତା ଲାଗିବନି। ତାପରେ ବତୁରେଇକି ରଖିଥିବା ବୁଟ ଡାଲି ସହ ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ଦରଦରା କରିକି ତାକୁ ବି ବାଟିଦେଲି। ତାପରେ ସେଥିରେ ପିଆଜ ଆଉ ମସଲା ସବୁ ଦେଇକି ଭଲକି ଚକୁଟି ଦେଲି। ତାପରେ ମୁଁ ସେଥିରେ ବରା ବନେଇଦେଲି। ଆପଣ ବି ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ସ୍ୱାଦ ଲାଗିବ। ବରା ବନେଇ ସାରି ମୋ ସ୍ୱାମୀଙ୍କୁ ଖାଇବାକୁ ଦେଲି। ସେ କହିଲେ, ବହୁତ ଭଲ ହେଇଛି। ତାପରେ ଆମ ବିଲେଇ ଦୁଇଟାଙ୍କୁ ବି ସେ ଟିକେ ଖାଇବାକୁ ଦେଇଦେଲେ। ତ ଆଜିର ବ୍ଲଗ୍ରେ ଏତିକି ରହୁଛି। ଜୟ ଜଗନ୍ନାଥ।